ଏଇଟା ପ୍ରଭୁ ଖସେଇ ଦେଲେ ଛାତିନୀ ଛାତିନୀ ଖସିଗଲା ଅର୍ଥାତ୍ ଇଏ ପୁରା ଅବହେଳା ଦାୟିତ୍ୱହୀନତା ଏଇଟା ଦାୟିତ୍ୱ ଏଇଟା ଅବହେଳା ଦାୟିତ୍ୱ କିନ୍ତୁ ଯେଉଁ କଥା କୁହାଗଲା ଯେତେବେଳେ ଘଟଣାଟି ଘଟିଲା ଯେ ଇଏ ମହାପ୍ରଭୁଙ୍କର ଇଚ୍ଛା ସମସ୍ତଙ୍କ ଭଗବାନଙ୍କ ଇଚ୍ଛା ହେଲା ଆଜ୍ଞା ଭଗବାନଙ୍କ ତଳକୁ ନେଇକି ଭାଙ୍ଗିକି ପଡ଼ିବେ ସେତେବେଳେ ଆଇନ ମନ୍ତ୍ରୀ ଅରୁଣ ସାହୁ ଥିଲେ ସେଇ ତାଙ୍କ ସାଙ୍ଗରେ ଇଆ ସାଙ୍ଗେ ତୁଳସୀ ମାତୃ ସାଙ୍ଗେ ଆପଣ ଦେଖୁନ ଏଇଟା ଇନକ୍ୱାରି ହଉ କେମିତି ଲୋକଟା ଇନ୍ସୁରାନ୍ସ ବାହାର ଅରବିନ୍ଦ ପାଢ଼ୀଙ୍କୁ ବାହାର କରିବା ପଛରେ ଅରୁଣ ସାହୁ ଥିଲେ ଅରୁଣ ସାହୁକୁ ଇଏ ସୁରେଶ ମହାପାତ୍ର ଇଏ ଗୋଟେ ଚକ୍ରାନ୍ତ ହେଇଥିଲା ପୁରା ଚକ୍ରାନ୍ତ ଆପଣ ଜାଣିପାରନ୍ତି ପୁରା ମୁଁ ସତ୍ୟତା କହୁଛି ମୁଁ ଆଜି ଆପଣ ଆପଣଙ୍କ ସାମ୍ନାରେ ପ୍ରଭୁ ଟିଭି ଆଗରେ ନିହାତି ସତ୍ୟ ଆପଣ ସେ ସତ୍ୟ ନହିତ ମୁଁ ଦୈତାବତୀ କାମ ଛାଡ଼ିଦେବି ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30 ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।